ମହଙ୍ଗା ପଡ଼ିଲା ପାଣ୍ଡିଆନଙ୍କୁ ବିରୋଧ। ବିଜେଡି କମିଟିରେ ନାହାନ୍ତି ଅତନୁ ସଞ୍ଜୟ ଡାନି। ବିଜେଡିରେ ଆରମ୍ଭ ହେଲା ସାଂଘାତିକ ଗୋଷ୍ଠୀ କନ୍ଦଳ। ଆଗରୁ ବବି ପାଣ୍ଡିଆନ ଗୋଷ୍ଠୀବାଦ ଥିଲା, ଏବେ ସେଥିରେ ନବୀନ ବିପିସି ହୋଇଗଲେ। ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନବୀନଙ୍କ ଦସ୍ତଖତରେ ମିଡିଆକୁ ମିଳିଛି ଏହି ସମନ୍ୱୟ କମିଟି ଗଠନର ଚିଠି। ଦଳୀୟ ପ୍ୟାଡ୍ରେ 15 ଜଣ ନେତାଙ୍କୁ ଏଥିରେ ରଖିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କମିଟିର ସଭାପତି ଅଛନ୍ତି ହାରୁ ବିଧାୟକ ଦେବୀ ମିଶ୍ର। ବରିଷ୍ଠତା ଆଧାରରେ ଦେବୀଙ୍କୁ ମିଳିଛି ସଭାପତି ଦାୟିତ୍ୱ, ହେଲେ ଏହି କମିଟିରୁ ପାଣ୍ଡିଆନ ବିରୋଧୀଙ୍କୁ ବାଦ୍ ଦେବା ପରେ ଜମିଛି ବିଜେଡି ରାଜନୀତି। ନିର୍ବାଚନ ପୂର୍ବର କଥା, ପାଣ୍ଡିଆନଙ୍କୁ ଭରା ବିରୋଧ କରିଥିଲେ ସଞ୍ଜୟ ଦାସବର୍ମା। ବାହ୍ୟ ଶତ୍ରୁଙ୍କ ନଜର ଓଡ଼ିଶା ଉପରେ ପଡ଼ିଥିବା କହିଥିଲେ। ପୁରୀ ବଡ଼ଦାଣ୍ଡରେ ବିଶାଳ ଜନସମାବେଶ କରି ଭିକେ ପାଣ୍ଡିଆନଙ୍କ 14 ପୁରୁଷ ଉଝାଳିଥିଲେ ସଞ୍ଜୟ ଦାସବର୍ମା, ଯେଉଁଥିପାଇଁ ତାଙ୍କୁ କୋଣଠେସା ବି ହେବାକୁ ପଡ଼ିଥିଲା। ସବୁ କମିଟିରୁ ବିଦା ବି କରାଯାଇଥିଲା, ଟିକେଟ୍ ମିଳିବନି ବୋଲି ଚେତେଇ ଦିଆଯାଇଥିଲା। ହେଲେ ବବି କି ଗଦ ସୁଙ୍ଘାଇ ଲେଗେ ଜାଣି ସଞ୍ଜୟ ଚୁପଚାପ ପେଡ଼ିରେ ବସିଗଲେ। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ବାସ୍ ସତ୍ୟବାଦୀରୁ ତାଙ୍କୁ ମିଳିଲା ଟିକେଟ୍। ଅବଶ୍ୟ କଳ ବଳ ବୁଦ୍ଧି ସବୁ ଲଗେଇବି ସଞ୍ଜୟ ସତ୍ୟବାଦୀରେ ମାଟି କାମୁଡ଼ିଛନ୍ତି। ଜିତିବାର ଆଶା ନଥିବା ବିଜେପିର ଓମପ୍ରକାଶ ମିଶ୍ର ବିଜୟୀ ହୋଇଛନ୍ତି। ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାରୁ ଲଢ଼ି ମନ୍ତ୍ରୀ ଥିଲେ ନବୀନଙ୍କ କ୍ୟାବିନେଟ୍ରେ। ଏଥର ବି ଜିତିବା ଆଶା ଉଜ୍ଜଳ ଥିଲା, କିନ୍ତୁ ତାଙ୍କ ଦୋଷ ଥିଲା ବିଜେଡି ଭିତରେ ପାଣ୍ଡିଆନକରଣକୁ ଭିତରେ ଭିତରେ ବିରୋଧ କରୁଥିଲେ। ପାଣ୍ଡିଆନଙ୍କ ଶରଣ ନ ନେବାରୁ ତାଙ୍କୁ ହରେଇ ଦିଆଗଲା ବୋଲି କର୍ମୀ ଚର୍ଚ୍ଚା କରୁଛନ୍ତି। କାଳେ ସେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ବିଜେଡିକୁ ଆଣିବାକୁ ଚାହୁଁନଥିଲେ। ଖେଳ କ'ଣ ହେଲା କେଜାଣି, ଅତନୁ ବିଜେପିର ଦୁର୍ଗାପ୍ରସନ୍ନ ନାୟକଙ୍କ ପାଖରୁ 33,526 ଭୋଟରେ ହାରିଗଲେ। ପ୍ରୀତିରଞ୍ଜନ ଘଡ଼େଇ ଓ ରୋପଡାନୀଙ୍କ କଥା ତ ନ କହିବା ଭଲ। ବିଜେଡି ସରକାରରେ କ୍ଷମତାଶାଳୀ ମନ୍ତ୍ରୀ ଥିଲେ, ସୁକିନ୍ଦା ବି ବିଜେଡିର ଗଡ଼ ଥିଲା। ବାବା ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ଘଡ଼େଇ ପରିବାର ଲିଗାସିକୁ ଆଗକୁ ନେଉଥିଲେ ଡାନୀ। ହେଲେ ଯାଜପୁର ଜିଲ୍ଲାର ଅନ୍ୟତମ ପାୱାରଫୁଲ୍ ନେତା ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ସହ ଡାନୀଙ୍କ ଅହିନକୂଳ ସମ୍ପର୍କ, ଦଳରେ ପାଣ୍ଡିଆନ କିଏ ବୋଲି କାଳେ ପ୍ରଶ୍ନ କରିଥିଲେ ଡାନୀ। ବବିଙ୍କ ମାଆଙ୍କୁ ହରାଇବା ପାଇଁ ଡାନୀ ଲାଗିଥିବା ଆଉ ଡାନୀଙ୍କୁ ହରାଇବାକୁ ଟିମ୍ ବବି କାମ କରିଥିବା ଯାଜପୁରର ପିଲାଠୁ ବଡ଼ ଜାଣନ୍ତି। ନବୀନ ନିବାସରେ ବବି ଡାନୀ ହୋହାଲା କିଏ ବା ନ ଜାଣିଛି। ଏହି 3 ପାୱାରଫୁଲ୍ ନେତାଙ୍କୁ ଏବେ ନବୀନ ଛାଇଟ୍ ମାରିଛନ୍ତି। ପାଣ୍ଡିଆନଙ୍କୁ ବିରୋଧ, ବବିଙ୍କ ଦାସତ୍ୱ ସ୍ୱୀକାର ନ କରିବା, ଏମାନଙ୍କୁ କାଳେ ମହଙ୍ଗା ପଡ଼ିଛି, ଯାହାକୁ ନେଇ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ୁଥିଲା ବେଳେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ।